ଆପଣ ଜଗନ୍ନାଥ ମନ୍ଦିର ଯାଇଛନ୍ତି କି? ସେ ପ୍ରସିଦ୍ଧ 22 ପାହାଚ ଉପରେ ପାଦ ତ ରଖିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ପ୍ରତିଟି ପାହାଚର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ନାମ ଅଛି। କେବଳ ସେତିକି ନୁହେଁ, 22ଟି ପାହାଚ ଆମ ଶରୀରର 22ଟି ପାପ ଓ ଦୋଷର ପ୍ରତୀକ, ଯାହାକୁ ଅତିକ୍ରମ ନ କଲେ ମହାପ୍ରଭୁଙ୍କ ଦର୍ଶନ ଅଧୁରା ରହିଯାଏ। ଆସନ୍ତୁ ଜାଣିବା ଏହି ରହସ୍ୟମୟ ନାମ ଗୁଡ଼ିକ। ତିବ୍ରା, କୁମୁଦବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧା, ଅଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସାନ୍ଦୀପନୀ, ଆଜାବନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା। କ୍ଷୁବିନୀ। ମାନବ ଜୀବନର କାମ, କ୍ରୋଧ, ଲୋଭ ଓ ମୋହ ଭଳି 22ଟି ପାପକୁ ଏହି ପାହାଚରେ ଛାଡ଼ିବା ପରେ ହିଁ ଭକ୍ତଟିଏ ଶ୍ରୀ ଜଗନ୍ନାଥଙ୍କ ଅମୃତମୟ ଦର୍ଶନ ପାଇଥାଏ। ଏମିତି ଅଜଣା କଥା ଜାଣିବା ପାଇଁ ଅଜଣା ରେଖାକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।